ଆରେ ଶଳା କେହି ନାହାନ୍ତି ଶଳା ଉଠିଯିବା ଲାଇଟିରେ ଶଳା କଣ କରିବା ଉଠିଯିବା ଏଥରକା ଆସ ବାହାରେ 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 ଶଳା ପଳେଇବା ଖସିଯିବାରେ ଶଳାକୁ ଫିଙ୍କିଦେବି କି ଶଳା ପଇଲିରେ ଶଳା ବେକ ଭାଙ୍ଗିଗଲା ରେ ଭାଇ ପଳେଇବା କେହି ଦେଖି ନାହାନ୍ତି ଶଳା ଧରିକି ଦୌଡ଼ିବାକୁ ପଡ଼ିବ ଚାଲ ଚାଲ ଭାଇ ଚାଲ ଶଳା ଆଜି ମଲି ଶଳା ଆଜି ଫାଇନାଲ ମଲି ଶଳା କେତେ ଟେକିକି ଚାଲିବି ଶଳା କୋଟା କିଟା ଭାଇ ରେ ଆଜି ମଲି ତ ଏଠେ ଆଉ ଶଳା ପାଣି ପାଇବିନି ଆଜି ଶଳା ଏଇଟାକୁ କଣ କରିବି କଣ କଲେ ହବ ଦେଖିବା କାମ ପଡ଼ିବା ଶଳା ଖୋଲି ଯାଆନ୍ତା ହେଲେ ଶଳା ଗୋଟେ ହଅନ୍ତା କେତେ ଧରିକି ଚାଲେ ଗୋଟେ ଆଇଡିଆ ଯାଉଛି ପଥର ଆଣିକି ଛେଚିବି ଦେଖିବା ଛିଡ଼ି ଗଲେ ଧାଇଁ ଧାଇଁ ପଳେଇବି ଆରେ ଶଳା ଛେଚିବି ତ ଛିଡ଼ି ଯା ଶଳା ଖସି ଯାଉଛି ହଉଛି କି ହେଲେ ଶଳା ଖସି ଯାଉଛି ହାତରେ ମଲିରେ ସବୁ ଫିଙ୍ଗିଦେବି ଶଳା ସବୁ ଫିଙ୍ଗିବି ଶଳା ଆଜି ସବୁ ଫିଙ୍ଗିଦେବି ରେ ଶଳା ଏଇ ଶଳା ପଇଲି ରେ ଆରେ କଣ ତପି ଯାଉଛି କିରେ କଣ ତପି ଯାଉଛି ନା ପଳଉଛି ଭିତରକୁ ଏଇ ଶଳା କଣ୍ଟାରେ ଏଇ ଶଳା ଭୂତ ପଡ଼ିବା ହେଲାଣି ରେ ଶଳା ଆଜି ମଲି ତ ଶଳା କଣ କରିବି ଶଳା ଏଇନେ ମାରିଦେଇଥାନ୍ତା ଶଳା ମୋ ପେଟରେ କଣ୍ଟା ଗଳିଯାଇଛି ଶଳା କଣ କରିବି ଶଳା ଯାଉଛି ଟେକିକି ନେଇକି ଚାଲିବି ଏ ଶଳା ପୁଣି ପଇଲି ରେ ଏ ଶଳା ଏଇଟା କଣ ଦେବେ ଇଏ ଭାଇ ଭୂତରେ ତେରେ ଶଳା ମଲି ଆଜି ଫାଇନାଲ ମଲି ଶଳା କାମୁଡ଼ିଲା ରେ ଶଳା ଆଜି ମଲି ତ ରେ ଶଳା କଣ ଗଛରା ଭୂତ ହେଲାଣି ରେ ଇଏ ଭାଇ ଧାଇ ଚାଲ ରେ ଭାଇ ରେ କୁଆଡ଼େ ଯିବି ଶଳା କାହାକୁ ଡାକିବି ଶଳା ଆଜି ମୋତେ ଘରଟା ହ୍ୟାଲୋ କିଏ ଅଛ ଭାଇ କି ଆରେ ଭାଇ ଆଜି ମଲି ଶଳା ପୁଣି ଭୂତ ଆଇଲେଣି ହ୍ୟାଲୋ ଯାଉଛି କୁଟି ଦେବି ଖୋଲ ଭାଇ ଶଳା କବାଟ ଖୋଲୁନି ଶଳା ବିପଦ ବେଳେ କେହି ସାହା ହୁଏନି ମଲି ଆଜି ତ ଶଳା